ନମସ୍କାର। ଶ୍ରୀ ମନୋଜ ଦାସଙ୍କ ଆଜିର ଗଳ୍ପ ରାତି ଅଧରେ ଫୁଲ ବର୍ଷା। ଗଳ୍ପଟି ମନୋଜ ଦାସଙ୍କ ଆରବ୍ୟ ରଜନୀର ଅଜଣା କାହାଣୀ ପୁସ୍ତକରୁ ସଂଗୃହୀତ। ଆବୁ ନାମକ ଯେଉଁ ଯୁବକଟିକୁ ଆମେ ଏ କାହାଣୀରେ ଭେଟିବା, ସେ ଗୋଟିକ ମଣିଷ ହିସାବରେ ମନ୍ଦ ନୁହେଁ। ଅଫିମ ଅଭ୍ୟାସଟି ସେ ଛାଡ଼ିପାରୁନଥାଏ। ଦିନେ ସେ ଗୋଟାଏ ଗାଈ ନେଇଗଲା ଦୂର ବଜାରରେ ବିକ୍ରୟ କରିବା ନିମନ୍ତେ। ବାଟରେ କିଛି ଅଫିମ ଗିଳି ଗୋଟାଏ ଗଛ ମୂଳରେ ଶୋଇ ରହିଲା, ଆଉ ମନେ ମନେ ସ୍ଥିର କଲା, ବଜାର ଯାଏ କିଏ ଯିବ? ଏ ବାଟରେ ଯିବା ଆସିବା କରୁଥିବା ଲୋକଙ୍କ ଭିତରୁ କେହି ଜଣେ ଗାଈଟିକୁ କିଣିନେବ ନାହିଁ କି? 2 ଘଣ୍ଟା ବିତିଗଲା, ସେଇ ବାଟରେ କେହି ବି ମଣିଷ ଯିବା ଆସିବା କଲେ ନାହିଁ। ତେବେ ଥରେ ଅଧେ ସେଇ ବାଟରେ କୁକୁରମାନେ ଗଲେ। ସେ ଭାବେ, ଭାରି ସୁଧାର ଗାଈ, ତା ମାତ୍ର 10 ମୁଦ୍ରା, ନେବ? ଥରେ ସେ ମନେ ମନେ ଏମିତି କହୁଛି, ପାଖ ଗଛ ଡାଳରୁ ଡାମରା କାଉ କର୍କଶ ନାଦରେ ଡାକ ଛାଡ଼ିଲା। ତମେ କିଣିବ? ହଉ ନିଅ, ସେ କହିଲା। କାଉ ପୁଣି କାହା କାହା କରନ୍ତେ ସେ ପୁଣି ଦରଦବରା କଣ୍ଠରେ କହିଲା, ହେଲା, ଆଜି ଯଦି ପାଖରେ ଟଙ୍କା ନାହିଁ, ତେବେ କାଲି ଯାଇ ଆମ ଘରେ ଦେଇ ଆସିବ। 10 ମୁଦ୍ରା ହେଲା। ଗାଈଟି ଘାସ ସନ୍ଧାନରେ କୁଆଡ଼େ ଚାଲି ଯାଇଥାଏ। ଆବୁ ସନ୍ଧ୍ୟା ସୁଦ୍ଧା ଘରକୁ ଲେଉଟି ଆସି ସ୍ତ୍ରୀକୁ କହିଲା, ଗାଈ ନେଇଛି ଜଣେ ଭଦ୍ର ବ୍ୟକ୍ତି, ଆଗାମୀକାଲି ଆସି ଟଙ୍କା ଦେଇଯିବ। ପରଦିନ ଯାଏ ଅପେକ୍ଷା କରି ସ୍ତ୍ରୀ କହିଲା, ଯିଏ ତମଠୁ ଗାଈ ନେଲେ ତାଙ୍କୁ ଯାଇ ଠାବ କର। ନିଶ୍ଚୟ ନିଶ୍ଚୟ କହି ଆବୁ ଯାଇ ସେ ଗଛ ପାଖରେ ପହଞ୍ଚିଗଲା। ଦିନକ ଆଗରୁ ତାଙ୍କୁ ସେଇଠାରେ ଅଫିମ ସୌଜନ୍ୟରୁ ଖୁବ୍ ଚମତ୍କାର ଆନନ୍ଦଦାୟକ ଛାଇନିଦ ହୋଇଥିଲା। ସେହି ସ୍ମୃତିରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ କିଞ୍ଚିତ ଅଫିମ ସେବନ କରି ସେ ଶୋଇଗଲା। ଗାଈ କ୍ରେତା ଭଦ୍ରଲୋକ ହୁଏତ ସେଇଠାକୁ ଆସି ତାଙ୍କୁ ଟଙ୍କା ଦେଇଯିବେ। କିଛି କ୍ଷଣ ଉତ୍ତାରୁ ଡାମରା କାଉ ଗଛ ଡାଳରୁ ରାବ ଛାଡ଼ନ୍ତେ ସେ ଉଠି ବସି କହିଲା, ଟଙ୍କା କାହିଁ ବାବୁ? ଡାମରା କାଉ କାହା କାହା କରି ଉଡ଼ିଯାଇ ଗଛ ପଛପଟେ ଅପନ୍ତରା ଭିତରେ ଠାଏଁ ବସିଲା। ସେଠାରେ ବହୁ ପୂର୍ବରୁ କୌଣସି ଥିଲାବାଲା ଲୋକର ବିରାଟ ଘରଟିଏ ଥିଲା, ତାହା ଧୂଳିସାତ ହୋଇଯାଇଥାଏ। ଆବୁ ଡାମରା ପାଖକୁ ଗଲା ମାତ୍ରେ ସେ ଉଡ଼ି ଚାଲିଗଲା। ଆବୁ ଦେଖିଲା ଡାମରା ଗୋଟେ ଅଧା ପୋତା ଗରା ଉପରେ ବସିଥିଲା। ସେ ଗରା ଉପରେ ଥିବା ପୁଳାଏ ମାଟି ଖସି ପଡ଼ିଥାଏ। ଭିତରେ ଚକମକ କରୁଥାଏ ଗରାଏ ପୁରୁଣା କାଳିଆ ମୁଦ୍ରା। ସେଇ ମୁଦ୍ରାର ମୂଲ୍ୟ ସମସାମୟିକ ମୁଦ୍ରାଠାରୁ ବହୁତ ଅଧିକ। ଆରେ ବାବୁ, ମୁଁ କ'ଣ ତୁମକୁ ଏତେ ମୁଦ୍ରା ଦେବାକୁ କହିଥିଲି? 10ଟି ମୁଦ୍ରା ହେଲା ମୋ ଗାଈର ଉଚିତ ମୂଲ୍ୟ। ଗଣି ଗଣି 10ଟି ମୁଦ୍ରା ଉଠାଇ ଆଣି ସ୍ତ୍ରୀକୁ ଦେଇ ସେ କହିଲା, ଏମିତି ଲୋକ ବି ଥାଆନ୍ତି, ମୋତେ ଗରାଏ ମୁଦ୍ରା ଯାଚୁଥିଲେ, କିନ୍ତୁ ମୁଁ କାହିଁକି ଆଣିବି? ସ୍ତ୍ରୀଟି ଆବୁଠାରୁ ଅବସ୍ଥା ବିବରଣୀ ସଂଗ୍ରହ କରି ସେ ସ୍ଥାନଟିର ସନ୍ଧାନ କରି ଗରାକ ଯାକ ମୁଦ୍ରା ଗୋଟାଏ ଥଳିରେ ପୂରାଇ ନେଇ ଆସିଲା। ତମେ ଏ କ'ଣ କଲ? ସେ ଭଦ୍ରଲୋକ ନିଶ୍ଚୟ ଆଉ କାହାଠୁ କିଛି କିଣିଥିବେ। ସେ ଖୋଜିଲା ବେଳକୁ ତାଙ୍କର ସମସ୍ତ ମୁଦ୍ରା ଗାଏବ, ଆବୁ ଅଭିଯୋଗ କଲା। ଶୁଣ, ତମ ଅଫିମିଆ ମଗଜରେ ତମେ ବୁଝିପାରିବ ନାହିଁ। ଆରେ, ମୁଁ ନ ଆଣିଥିଲେ ଏହାକୁ ଆଉ କେହି ଉଠାଇ ନେଇଯାଇଥାନ୍ତା। ମୁଁ ଏହାର ଉପଯୁକ୍ତ ବ୍ୟବହାର କରିବି। ଆମ ଗରିବ ବସ୍ତିବାସିନ୍ଦାକୁ କିଛି ସାହାଯ୍ୟ କରିବି, ଦୁଃଖୀ ରକ୍ଷୀଙ୍କୁ କିଛି ଦାନ ଦେବି। ଆମ ପରିବାର ତ ଏମିତିରେ ତୁମ ଯୋଗୁଁ ଦେବାଳିଆ ହୋଇ ପଡ଼ି ରହିଛି, ସ୍ତ୍ରୀ କହିଲା। ନା ନା, ମୋ କର୍ତ୍ତବ୍ୟ ମୁଁ କରିବି। କାଲି ସକାଳେ ଯାଇ କାଜୀଙ୍କୁ ଏ ସମସ୍ତ ସମ୍ବାଦ କହିଦେବି। ତାର ସିଦ୍ଧାନ୍ତ ଶୁଣାଇ ଦେଇ ଆବୁ ଖାଇ ପିଇ ଶୋଇପଡ଼ିଲା। ସ୍ତ୍ରୀ କିନ୍ତୁ ତାର ସ୍ୱଭାବ ଜାଣିଥିଲା, ଆବୁ ନିଶ୍ଚୟ କାଲି କାଜୀଙ୍କ ଆଗରେ ଯାଇ ଏକଥା ଗପିବ। ତେବେ ସେ କିଛି କହିଲା ନାହିଁ। ମଝି ରାତିରେ ସେ ଆବୁଙ୍କୁ ଝିଙ୍କାଝିଙ୍କି କରି ଉଠାଇଲା। କଥା କ'ଣ? ଆବୁ ଆଖି ଦଳି ପଚାରିଲା। ଦେଖିବ ଆସ, କେମିତି ଏ ମୂଲକରେ ଅସରାଏ ଫୁଲ ବର୍ଷା ହୋଇଯାଇଛି। ଆବୁକୁ ନେଇଯାଇ ପ୍ରଦୀପ ଆଲୁଅରେ ସ୍ତ୍ରୀ ଦେଖାଇଲା। ଆରେ ଇଏ କ'ଣ? ଅଗଣା ଯାକ ପାଣି ଓ ଫୁଲ ପଡ଼ିଛି। ଆଶ୍ଚର୍ଯ୍ୟ କଥା ତ। ନିଶ୍ଚୟ ତମକୁ ଆଉ କ'ଣ ଖାଲିଟାରେ ନିଦରୁ ଉଠାଇଲି? ଭଲ କଲ, ଆଉ ଅସରାଏ ବର୍ଷା ହୁଅନ୍ତା କି? ଏହା କହି ଆବୁ ଶୋଇପଡ଼ିଲା। ସକାଳେ ଯାଇ କାଜୀଙ୍କ ଆଗରେ କହିଲା ଆବୁ, ଆଜ୍ଞା, ମୋ ସ୍ତ୍ରୀକୁ ଦଣ୍ଡ ଦେବେ ନାହିଁ। କାଲି ତାକୁ କୁହନ୍ତୁ, ଆମେ ଆମ ପ୍ରାପ୍ୟଠାରୁ ଅଧିକ ମୁଦ୍ରା କାହାଠୁ ନେଇ ଆସିବା ଉଚିତ ନୁହେଁ। ସେ ଯାଇ ମୁଦ୍ରାତକ ଯେଉଁଠି ଥିଲା ସେଇଠି ଥୋଇଦେବ। କାଜୀ ଆବୁର ସ୍ତ୍ରୀକୁ ତଲବ କଲେ ଏବଂ କଥା କ'ଣ ପଚାରିଲେ। ହଜୁର, ସେ ଏମିତି କଥା ସବୁ କଳ୍ପନା କରନ୍ତି। ଆରେ, ମୁଁ କାହିଁକି କଳ୍ପନା କରିବି? ପୃଥିବୀରେ ଏମିତି କେତେ କଥା ସମ୍ଭବ ହୁଏ। ଜଣେ ହୁଏତ କାହାକୁ ଦେବା ନିମନ୍ତେ ସେଇ ଅପନ୍ତରା ଭିତରେ ଗରାଏ ମୁଦ୍ରା ରଖିଥିବ। ଆଚ୍ଛା କହିଲ, ଏହା କ'ଣ କାଲି ରାତିରେ ଅସରାଏ ଫୁଲ ବର୍ଷା ହେବାଠାରୁ ବି ଆଶ୍ଚର୍ଯ୍ୟଜନକ କଥା? ଆବୁ ବଡ଼ ଆଖି କରି ଆନ୍ତରିକ କଣ୍ଠରେ ପ୍ରଶ୍ନ କଲା। କ'ଣ କହିଲ ଆବୁ? ଗତ ରାତିରେ ଅସରାଏ ଫୁଲ ବର୍ଷା ହୋଇଥିଲା? କାଜୀ କହୁତୁବେଳେ ଆଖି ବଡ଼ ବଡ଼ କରି ପଚାରିଲେ। ହେଲା ନାହିଁ? ହୋ, ଆପଣଙ୍କୁ ଅବଶ୍ୟ ଆପଣଙ୍କ ସ୍ତ୍ରୀ ନିଦରୁ ଉଠାଇ ନଥିବେ। କିଏ ବା ଆପଣଙ୍କୁ ନିଦରୁ ଉଠାଇବାକୁ ସାହସ କରିବ? କାଜୀର କିରାଣୀ ତାଙ୍କ କାନ ପାଖରେ କହିଲା, ଲୋକଟା ଖୁବ୍ ଅଫିମଖୋର ଆଜ୍ଞା। ଆବୁ ରାୟ ଶୁଣାଇଦେଲେ, ଅଦାଲତରେ ସମୟ ନଷ୍ଟ କରିବା ଅଭିଯୋଗରେ ଆବୁକୁ 1 ବର୍ଷ ପାଇଁ କାରାଗାରରେ ରଖାଯାଉ। 2 ମାସ ପରେ ଆବୁର ସ୍ତ୍ରୀ କାରାଗାର ଭିତରେ ଯାଇ ଆବୁକୁ ଭେଟି କହିଲେ, ତମେ ଯଦି ଶୀଘ୍ର ଛାଡ଼ ପାଇବାକୁ ଚାହଁ, ତେବେ ତୁମେ କାଜୀଙ୍କ ଆଗରେ କହିବ ଫୁଲବର୍ଷା ବାସ୍ତବିକ ହୋଇନଥିଲା। ଏହାପରେ ସେ କାଜୀଙ୍କ ଆଗକୁ ଯାଇ ନିବେଦନ କଲା ଯେ ତା ସ୍ୱାମୀଙ୍କର ବିଚିତ୍ର ସ୍ୱଭାବ ପରିବର୍ତ୍ତନ ସାଧନ ହେଲାଣି, ତାଙ୍କୁ ଦୟାକରି ଖଲାସ କରାଯାଉ। କାଜୀଙ୍କ ଆଦେଶରେ ଆବୁଙ୍କୁ ତାଙ୍କ ଆଗରେ ହାଜର କରାଗଲା। କ'ଣ ଆବୁ, ଫୁଲବର୍ଷା କଥା ମନେ ଅଛି ତ? କାଜୀ ପଚାରିଲେ। ହଜୁର, ବାସ୍ତବିକ ଫୁଲବର୍ଷା ହୋଇନଥିଲା। ମୋ ସ୍ତ୍ରୀ ନିଶ୍ଚୟ। ଆବୁକୁ ଅଧିକ କିଛି କହିବାକୁ ନ ଦେଇ କାଜୀ କହିଲେ, ହଁ, ତମ ସ୍ତ୍ରୀଙ୍କ ଆବେଦନ ମୁତାବକ ତମକୁ ଛାଡ଼ି ଦିଆଗଲା। ଆବୁ କହିବାକୁ ଚାହୁଁଥିଲା କି ତା ସ୍ତ୍ରୀ ନିଶ୍ଚୟ ପାଣି ଓ ଫୁଲ ଫୋପାଡ଼ି ଫୁଲବର୍ଷାର ବ୍ରହ୍ମ ସୂଚିଥିଲା। 2 ମାସ କାଳ ଅଫିମ ଗିଳିବାରୁ କ୍ଷାନ୍ତ ରହିବା ଫଳରେ ତାର ସାଧାରଣ ବୁଦ୍ଧି ପୁଣି ସକ୍ରିୟ ହେବା ଆରମ୍ଭ ହେଲା। ଆବୁ ଗୋଟିଏ ବ୍ୟବସାୟ କଲା ଏବଂ ସେଥିରେ ବେଶ ସଫଳ ହେଲା। କୋଠା କିଣିଲା, ପାଖ ପଡ଼ୋଶୀଙ୍କୁ ସାହାଯ୍ୟ କଲେ, ଗରିବକୁ ଦାନ ଦେଲା। ସମସ୍ତେ ଭାବିଲେ ନିଜର ବ୍ୟବସାୟ ଲବ୍ଧ ଧନରେ ସେ ଏମିତି କରିପାରୁଛି। ହେଲେ ମାନିବାକୁ ହେବ, ସେ ପୋତା ଧନର ପରିମାଣଠାରୁ 2 ଗୁଣା ଅଧିକ ଜନହିତ କାର୍ଯ୍ୟରେ ଖର୍ଚ୍ଚ କଲା ତା ସ୍ତ୍ରୀର ପ୍ରେରଣାରେ।